ଭଲ କି ବାଛ ଆଉ ଥରେ ବାଛ ଦଉଟା ବାଛ ଗୋଟେ ନେଇକି ଯିବା ନା ନା ଏ କଳା ନେବାନି ତମେ ଏଇଟା ଭଲ ବାଛିଥିଲ ଏଇଟା ନା ଆଉ ଏଇଟା ଅଛି ପା ଘରେ ଏଇଟା ଅଛି ହଁ ମୁଁ ଆରେ କହୁଛି ଯିବା ଯେ ଏଇଥର ସେ ଫାଇନାଲ ଯୋଉଟା ଧରୁଛି ଥର ଚାଲ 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 ହଁ ଚାଲ ଏଇଟା ବି କଲର ନାହିଁ ସବୁ ଚାଲିଛି ଚାଲ ପଚାରୁନୁ କେତେ ଟଙ୍କା ପଚାରୁନୁ 40 ଯାଏ ସଂଖ୍ୟା ଜାଣିଛ ମିଛ ତ 30 ଟା ଜାଣିଛ 40 ଆଉ କୋଉଟା ନାଇଁ ନା ସେଇଟା ଭଲ ଲାଗୁଛି ନାଇଁ ଆଉ ନାହିଁ ଖାଉ ଖାଉ ନାହିଁ ନାହିଁ ମୁଁ ଖାଉ